ନମସ୍କାର, ଆପଣମାନଙ୍କୁ ଜଗଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ମୁଁ ଆପଣଙ୍କୁ ଦୁଇଟି ଆଳୁରେ କିପରି କାକେରା ତିଆରି କରିବା ଦେଖେଇବି। ଦୁଇଟି ଆଳୁକୁ ଭଲ ଭାବେ ସିଝେଇ ନେଇଛି। ମୁଁ କିଛି ମସଲା ବାଦାମ ନେଇଛି, ଆପଣ ଚାହିଁଲେ ସାଧା ବାଦାମ ମଧ୍ୟ ନେଇପାରିବେ। କିଛି ରସୁଣ, ଗୋଟେ ଶୁଖିଲା ଲଙ୍କା, ତାକୁ ଭଲ ଭାବେ ଛେଚି ନେବା। ଅଳ୍ପ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଛେଚି ନେବେ ନା। ଗ୍ରାଇଣ୍ଡିଙ୍ଗ କଲେ ବାଦାମ ଅଠା ଧରିବ ଆଉ ବାଦାମର ଟେଷ୍ଟ ଭଲ ଆସିବନି। ଆପଣମାନେ ଏହିପରି ଭାବରେ ତାକୁ ଛେଚି ନେବେ, ଯେପରି ଏହିପରି ପେଷ୍ଟ ହେବ। ଦେଖନ୍ତୁ, ଆମ ଆଳୁ ବି ଏବେ ସିଝିକି ରେଡ଼ି ହେଇଯାଇଛି। ଆଳୁକୁ ଭଲ ଭାବେ ଚକଟି ନେବା। କିଛି ଲଙ୍କା ଗୁଣ୍ଡ, କିଛି ଲୁଣ ଓ କିଛି କର୍ଣ୍ଣଫ୍ଲାୱାର ପକାଇ ତାକୁ ଭଲ ଭାବେ ଚକଟି ନେବା। ଏଥିରେ ବିଲକୁଲ ପାଣି ଦେବେ ନାହିଁ। ଏହିପରି ଭାବେ ଭଲ ଭାବେ ଚକଟିଲେ ଆଳୁ ସବୁ ଭଲ ଭାବେ ଚକଟି ହେଇଯିବା ଦରକାର। ଯେପରି ଆମେ ଅଟା ଚକଟା ପ୍ରସ୍ତୁତ କରୁଛେ, ସେହିପରି ୟାକୁ ଚକଟି ନେବା। ଭଲ ଭାବେ ଚକଟିବା ପରେ ଆମେ ସେଥିରେ ଟିକେ ତେଲ ଦେଇଦେବା। ତେଲକୁ ପକାଇ ଭଲ ଭାବେ ଚକଟି ନେବା। ଆଳୁ ଯେପରି ବିଣ୍ଡା ନ ରୁହେ, ଭଲ ଭାବେ ତାକୁ ଚକଟି ନେବା। ଆପଣ ଦେଖିବେ, ଯେତେବେଳେ ଆପଣଙ୍କ do ଗୁଡ଼ିକ ଏହିପରି ଭାବେ ଗୁଳା ହେଉଥିବ, ଜାଣିବା ଆମ do ଗୁଡ଼ିକ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ do ଗୁଡ଼ିକ ଏବେ ରେଡ଼ି ହେଇଗଲା। ତାପରେ କିଛି ତେଲ ହାତ କରି ଆମେ ତାକୁ କାକେରା ଭଳିଆ ସେପ୍ ଦେବା ଏହିପରି ଭାବେ। ଯଦି ଆପଣ ଜନ୍ତିଲା ବେଳେ, ଗଢ଼ିଲା ବେଳେ ଫାଟିଯିବ, ତେବେ କିଛି ତେଲ ହାତ କରିନେବେ। ପରି ବାଦାମ ପୁରକୁ ଦେଇ ଯେପରି ଆମେ କାକେରା ଗଢ଼ୁ, ସେହିପରି ଭାବରେ କାକେରା ଷ୍ଟାଇଲର ଗଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଏବେ କାକେରା ଷ୍ଟାଇଲର ହେଇଯାଇଛି। ଆପଣ ଚାହିଁଲେ ଯେକୌଣସି ଷ୍ଟାଇଲର ତାକୁ ଦେଇପାରିବେ। ବନ୍ଧୁ, ମୁଁ ଏଇଟା ଏହିପରି ଭାବରେ ଗଢ଼ିଛି। ଆପଣଙ୍କୁ ଯେଉଁପରି ଷ୍ଟାଇଲ୍ ପସନ୍ଦ, ଆପଣ ସେହିପରି ଷ୍ଟାଇଲର ଦେବେ। ଏବେ ଆମର ସବୁ କାକେରା ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ, ଏବେ ଗ୍ୟାସ୍ରେ ତେଲ କଡ଼େଇ ଗରମ କରିଦେବା। ତାପରେ ଆମେ କାକେରା ଗୁଡ଼ିକ ତେଲରେ ପକାଇ ନେବା। ଦେଖନ୍ତୁ, ଏବେ କାକେରାର କଲର୍ ଆସ୍ତେ ଆସ୍ତେ ଆସିଗଲାଣି। ଆମେ ତାକୁ ଆଉ ଟିକେ ଭଲ ଭାବେ ଲାଲ କରିବା ପର୍ଯ୍ୟନ୍ତ ଭାଜି ନେବା। କାକେରା ଗୁଡ଼ିକ ଭଲ ଭାବେ ଏପଟ ସେପଟ କରୁଥିବେ। ଦେଖନ୍ତୁ, ଏବେ କାକେରାର ପରଫେକ୍ଟ କଲର୍ ଆସିଗଲାଣି। ଏହିପରି ଭାବେ ସବୁ କାକେରାକୁ ଆମେ ଛାଣି ନେବା। ଏବେ ଆମେ କାକେରା ପ୍ରସ୍ତୁତ ହୋଇଗଲାଣି। ଆମେ ତାକୁ ଗୋଟେ ଥାଳିଆକୁ କାଢ଼ି ନେବା। ବାକି ଥିବା କାକେରା ଗୁଡ଼ିକ ଆମେ ରେଡ଼ି କରିନେବା। ଦେଖନ୍ତୁ, ଏବେ କାକେରା କେତେ ସଫ୍ଟ ଆଉ କେତେ କ୍ରିସ୍ପି ହେଇଛି। ବନ୍ଧୁ, ଆପଣ ଏହିପରି କାକେରା ବନେଇ ଘରେ ଖାଆନ୍ତୁ। ଆପଣ ତ ସୁଜିରେ, ମଇଦାରେ ବହୁତ ପ୍ରକାର କାକେରା ବନେଇଥିବେ, କେବେ ଆଳୁରେ ବନେଇ ନଥିବେ। ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଷ୍ଟାଇଲର କାକେରା ବନେଇବା ରେସିପି ଦେଖେଇଲି। ଆପଣ ଟମାଟୋ ସକ୍ସ ନହେଲେ ଚିଲି ସକ୍ସ, ଆପଣଙ୍କୁ ଯାହା ପସନ୍ଦ ସେଥିରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।